ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ श्री गणेशाय नमः। ॐ नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। मंगलाचरण वागीशास्य वंदने लक्षे सुजच वक्षसि यशदे हृदय वसति तनृसिंहं भजे विश्व सर्वदिवा लक्षणं श्रीकृष्णाख्य परध्याम जगध्याम नमामि तत् माधव माधव वैश्य सर्वसिद्धि विनयते वंदे परस्परत्यं परस्परं प्रियलोकं मूकं करति वाचलं पंगु लंघयते गिरि यत्कृपाहतमः वंदे परमानंदः माधव यो ब्राह्मण रुद्रणं तु स्तुतन्ति दैवस्तव देवसंग पद पश्यन्ति जो समाज्ञा ध्यान अवसते गद गदे मनसा पश्यन्ति जो जोगिना जो सन्देन बुद्धिसुरासुर गण देवाय स्तुते नमः नारायणं नमस्कृत्यं नर चैव नरोत्तम देवी सरस्वती व्यासं तत् जयमुदीरयम् निर्गलं गलितं मुखाभिद्रव्ययुक्तं पीपतं भागवतं रसमालयतं प्रभु। त्रयोविंश अध्याय चतुर्थ स्कंद त्रयोविंश अध्याय शुण विदुर कृत कृत मने मैत्रीय पादगत भमुनि करी वा निस्तार कह संशय जाऊ दूर पृथु की कले हे अंतरे वैकुंठ गलिए हि की प्रकारे विदुर तहु ଏହା ଶୁଣି କହେ मैत्रीय मन गुणी मैत्रीय उवाच बोल प्रेमानंदवार हरि बोल शुण विदुर सुध चिता राजार किछि काल अन्ते बुद्ध शरीर ग्रासे कला देख विपाद मोहिपाला मुझे द्वितीय प्रजापति जेणु मु कली सर्वस्थिति अन्यादि उपहति मु कली आउ नगर पुर बसाइली स्थावर जंगड़ गंग हमादि जेते तांगर स्थावर गंग हमादि जेते अन्न मु देली जे मते साधुंक धर्म रक्षा कली ईश्वर वच न पालिली ए धर्म रक्षा अर्थे मुहि जन्म हो लभिली कर्म भूई एबे शरीर वृद्ध हेला कामादि कर्म हर सरिला एबे कि अर्थे हेथिब मुहि बने पशिबि विष्णु ध्यायी एबे शरीर निज एबे समर निज स्थिति करिबि विचारे नृपति दुहिता प्रतुल्य धरणी पुत्रर निवेशे नृपमणि पुत्र को देह सिंहासन दंड छद्रादि नृपचिनी सकल समीहि बकुमरय गगन कले हे वन घोर पृथ्वी भूतु त्याग भरे
শোকে রহিলা পৃথুঠারে সঙ্গতে ঘেনি অর্চনারী রুদ্রান্তি প্রজা নগরপুরী স্বচ্ছ স্বইচ্ছা মনে দুঃখ শ্রমে তপ আরাধি যোগ ধ্যানে কঠোর উগ্র তপে রাই যেমন্তে পূর্বে রাজা রাজা জয়ী যে বান শস্ত্র হর বিধান নিয়ম কলে হে সে রাজন ফলাদি ସାନ କମ କଦମୂଳ ଭୋଜନ କଲେ ହେ ମହିପାଳ ହେମନ୍ତେ କେତେ ହେ କାଳ ଯାନ୍ତେ ହେମନ୍ତେ କେତେ ହେ କାଳ ଅନ୍ତରେ ତାହା ତେଜିଲେ ହେ ନୃପବରେ ନିରସ ପୁତ୍ର ଭୋଗ କରି ରୁଷ୍ଟେ ଆନନ୍ଦେ ହେ ପ୍ରାଣ ଧରି ତାହା ଭକ୍ଷିଣ କିଛି ଦିନ ତପ ସାଧିଲେ ହେ ତୋଷ ମନ ସେ ପୁତ୍ର ସନ ତେଜିରାଏ ଜଳ ଆହାରେ ହେ ସୁଖମୟେ ହେମନ୍ତେ କିଛି କାଳ ଅନ୍ତେ ଜଳେ ଛେଦିଲେ ହେ ନୃପବରେ ନିର୍ଜଳ ତପ ହସା କୋଠରେ କେବଳ ପବନ ଆହାରେ ପୁଣି ନିନ୍ଦା ଗହ କାଳ ନୃପ ତପସ୍ୟା କଲେ ହେ ପଞ୍ଚଭୂତାପ ଅଗ୍ନି ଜାଳିଣ ଦିଗ ସକଳେ ନିର୍ବିଘ୍ନ ରାଜ ହର ବସିଲେ ସୂର୍ଯ୍ୟମଣ୍ଡଳେ ହେ ଦୃଷ୍ଟି ଧରି ପରମ ବ୍ରହ୍ମାଦିର କରି କୃଷ୍ଣ ଚରଣ ଛଦ୍ମବାସେ ତପ ସାଧିଲେ ହେ ବହୁ କ୍ଲେଶେ ବରଷା କାଳେ ହେ ମହିପତି ଦୁହର୍ଷ ଜଳ ଧାର ଚିନ୍ତି ଶିଶିର କାଳେ ହେ ତପ କରେ ବୁଢ଼ୀ ଶିଶିର କାଳେ ହେ ତପ କରେ ବୁଢ଼ୀ ଆଣ୍ଠାଇ ଶୀତ କାଳେ ଶୀତ ନିରେ ଶୟନେ ଭୂମି ସଜା କରି ସଜା କରି ଏ ଘୋର ତପ ହସ୍ୟାଚରି ଜୀବ ବଚନ ହୃଦରେ ତେ ଚିତ ସମୀର ଶାନ୍ତ ଦାନ୍ତେ କୃଷ୍ଣ ଚରଣେ ହେ ସେବା ପାଇଁ ନ ଉଠି ତପେ ହେ ନ ଗୋସାଇଁ ଲୋକ ଶିକ୍ଷାରେ ହେ ତପ କଲେ ବିଷୟ କର୍ମ ନିବାସିଲେ ନିରତେ ପ୍ରାଣ ମାୟା କରି ଇନ୍ଦ୍ରର ବିଷୟ ସଂହରି ଛାଡ଼ିଲି ଅଛେ ହେ ସବନ୍ଧନ ଯେ କିଛି ବାସ ନାଦି ମନ ମାନ ନିଶ୍ଚଳ ଚିତେ ହେ ନୃପବର ଯୋଗ ସାଧନେ ହେ ନିଷ୍ଠାପର ଯେ ଯଜ୍ଞ ବ୍ରହ୍ମାଙ୍କ କୁମର କହି ଯେ ଥିଲେ ହେ ଯୋଗ ସାର ସେ ଯୋଗ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ ଶ୍ରଦ୍ଧା ଭକ୍ତି ଦୃଢ଼ ଚିତେ ଭକ୍ତି ଜନ୍ମିଲା ହୃଦଗତେ ଅନାଦ୍ୟ ପ୍ରେମାହାଙ୍ଗର ଭକତି ଶ୍ରୀକୃଷ୍ଣ କଲେ ହେ ମହିପତି ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ ନିକର୍ମ ମନ ପ୍ରକାଶିଲା ବୈରାଗ୍ୟ ଜ୍ଞାନ ଉପୁଜିଲା ସେ ଜ୍ଞାନ ତୀକ୍ଷ୍ଣ ସ୍ମରେ ରାଏ ଛେଦିଲେ ହୃଦୟ ସଂହରେ ଯେ ଧର୍ମ ଗ୍ରନ୍ଥ ଜୀବକୋଷ ଜ୍ଞାନ ଖଡ଼ଗେ ହେ କଲେ ନାଶ
ଦେହରେ ଆମି ହି ବୁଦ୍ଧି ଜହିଁ ତକ୍ଷଣେ ଦୂରେ ହେ ଗଲା ସେହି ଏଣୁ ପାଇଲା ଆମି ଗତି ନିରହଙ୍କାର ହେଲା ମତି ଏ ସର୍ବ ଯେ ଜ୍ଞାନ ବିନାଶେ ତାପରି ହରି ନୃପଇଂସେ ଯାବତ ହରିଙ୍କ ଭଜନ ନୋହିଛି ତାବହତ ସାଧନ ଯେବେ ଶ୍ରୀକୃଷ୍ଣ ଭାବେ ରତି ଶୁଦ୍ଧ ହୋଇବ ତେବେ ମତି ଭଜନ ରସେ ହେମତ ହୋଏ ନ ପଡ଼େ ଶୋକ ମାୟା ମହେ ଏ ରୂପେ କଲେ ହେ ସେ ରାଜନ ଆମର ଆମି ଯୋଜନା ସେ ଯୋଗୀ ଯୋଗାସନ ବଳେ ପଦ୍ମ ସ୍ୱରୂପୀ ସେ ହୋଇଲେ କାଳେ ଛାଡ଼ିଲେ ହେ କଳେ ବର ଏ ଅନୁକ୍ରମେ ହେ ବିଦୁର ଆସ୍ତିରି ସୁସ୍ଥିରେ ବସି ଯୋଗ ସାନେ ଦେବୀ ସମୀପେ ହେ ସମାଧନେ ପାମ ଚରଣ ଧୂଳା ମାନେ ନିରୋଧେ ଚାପିଲେ ନିର୍ବତେ ସେ ମୂଳାଧାର ରୂପବନ ରୁଦ୍ଧକୁ ଟେକିଲେ ରାଜନ ନାଭିରୁ ହୃଦୟ କମଳେ ପବନ ରଖିଲେ ସଧୀରେ ତହୁଁ ଷୋଡ଼ଶ ଦଳ ନୋହେ ତହୁଁ କଣ୍ଠରେ ତହୁଁ ଶୋହେ ଏ ରୂପେ ପ୍ରାଣାଦି ପବନ ବେଦିଣ ଏ ଛହଡ଼ ଚକ୍ର କୋଣ ସେ ବ୍ରହ୍ମରନ୍ଧ୍ରେ ହେ ଯୋଗ ବଳେ ଏ ସର୍ବ କରି ଏକ ଠୋଳେ ମନ ପବନ ଦୃଢ଼େ ଧରି ଭକତେ ହରିଲେ ପାଶୋରି ଏସବେ ପୃଥୁ ନୃପନାଥ ଦେହ ଧାରଣେ ପଞ୍ଚଭୂତ ଯେଝା କ୍ରମରେ ହେ ଯୋଗ ବଳେ ସମଷ୍ଟି ଭୁଜ ଭୟ କଲେ ପବନ ନ୍ୟାସେ ହେ ସମୀରଣ ଯେ କିଛି ଦେହାଦି ଧାରଣ ତିତିକ୍ଷା ଆପହ ମଧ୍ୟେ ନ୍ୟାସୀ ସେ ଜଳ ନହଳେ ନିବେଶୀ ତେଜକୁ ପବହନେ ସଂହରି ଶବଦ ତମୋହ ଗୁଣ ଧରି ଇନ୍ଦ୍ରିୟ ଗଣେ ଯୁକ୍ତ ମନ ତାହା ଆକାଶେ କରିଲିନ ଆକାଶ ଶବଦ ସଂହରି ଶବଦ ମନ ଗୁଣ ଧରି ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର ଯେ ରୂପେ ଲୟ କଲେ ନୃପ ଶୁଣ ବିଦୁର ତା ସ୍ୱରୂପ ପୃଥିବୀ ଗନ୍ଧ ଭୟ କଲି ଆପକୁ ରସ ମଧ୍ୟେ ଧରି ତେଜକୁ ରୂପ ମଧ୍ୟେ ଥୋଇ ପବନ ସ୍ମରଣେ ଲାଗଇ ଶବଦେ ଆକାଶ ସଂହରି ଏ ସର୍ବତମ ଗୁଣ ଭରି ଯେ ତମ ସ୍ୱାତିକ ରାଜନ ଏକତ୍ୱ କଲେ ତା ପ୍ରକାଶ ଇନ୍ଦ୍ର ସହିତେ ହେ ବୁଦ୍ଧି ମନ ଯେଝାନୁକ୍ରମେ କଲେ ଲୀନ ଶବଦ ଆଦି ଇନ୍ଦ୍ର ଗଣେ ଲୀନ ହୋଇଲେ ହେ ଯେଝା ସ୍ଥାନେ ଏହାଙ୍କ ଅଧିଷ୍ଠାତ ଦେବ ଲୟେ ପାଇଲେ ହେ ଯେଝା ଭାବ ଏକତ୍ୱ ଅହଙ୍କାର ନେଇ ସେ ମହତତ୍ୱରେ ମିଶାଇ ଏ ସର୍ବତତ୍ୱ ଗୁଣ ନ୍ୟାସେ ମହତ୍ୱରୁ ଯେ ହେ ପରକାଶୀ ସେ ମହତତ୍ୱ ମାୟାମୟେ ପ୍ରକୃତି ସଙ୍ଗେ ହେଲେ ଲୟେ ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ ବ୍ରହ୍ମ ଯାଇ ମିଳେ ଏମନ୍ତେ ପୃଥୁ ମହିପାଳ ଦେହେ ତେଜିଲେ ହେ ପାଇ କାଳ ସେ ଆଜି ପ୍ରତିବ୍ରତା ନାରୀ ସଧର୍ମେ ସ୍ୱାମୀ ପାଦ ଧରି ଦେହେ ସୁଖାଇ ହେ ତପ
ଥିଲେ ସ୍ୱାମୀର ମରହଣ ଦେଖିଲେ ତକ୍ଷଣେ ହୋଇ ହତ ଜ୍ଞାନ ଆକୁଳେ କରହନ୍ତି ରୋଦନ ବନାଥ ମୋର ପ୍ରାଣ ନାଶା ମତେ ଦେଖାଅ କିମ୍ପା ଏହା କପଟେ ମୁଦ୍ରିତ ଲୋଚନ ଶ୍ୱାସ ବହନ ଅତି କ୍ଷୀଣ ତୁ କାଳ ବିହନ୍ତେ ଈଶ୍ୱର ଏ ତୋର ମାୟା ଖେଳ ଦେଖ କ୍ଷେତ ଘର ସ୍ଥିତି ଉପତି କରୁନାଶ ତୁ ମାତ୍ର କରୁ ରହୁ ଅବଶେଷ ତୁ ସର୍ବକାରଣ ମୁରାରୀ କାର୍ଯ୍ୟ କାରଣେ ଦେହ ଧରି ତୁ କାଳ ରୂପୀ ଭଗବାନ ଅନ୍ତେ ସକଳ କରୁଲିନ ଭୋଯୋଗେଶ୍ୱର ହତ ମହିମା ନ ଜାଣିପାରେ ହର ବ୍ରହ୍ମା ଯେ ନାମେ ମୃତ୍ୟୁ ଭୟ ନାଶେ ମୃତ ଅମୃତେ ପରକାଶେ ଏବେ କପଟେ ମୃତ୍ୟୁ ଭୟେ ମତେ ଦେଖାଅ ମାୟାମୟେ ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ ପ୍ରତେଜ ତୁମ୍ଭ ପ୍ରତିଆସ ଏବେ ଉପକ୍ଷୀ ବନ ଘୋର ତେଜିଣ ଗଲ ନୃପ ନିଜପୁର ମୁଁ ଯେ ନିରତେ ଅପରାଧୀ ତୋ ପାଦେ ନ ସେ ବିଦୃଗତି ସେ ଅପରାଧ ଦୋଷ ମତେ ଏବେ ତେଜିଲ ଦୁଃଖ ଚିତେ ତୁମ୍ଭେ ଯେ ମୋର ମନ ଦୁଃଖେ ବହ ସୁଦୟା ଭାବ ସୁଖେ ଭୋ ସଖୀ ନତେ ଜୀବିତତେ ଯାବତ ପ୍ରାଣ ଦେହ ଗତେ ସେ ଜ୍ଞାନ ଅଭ୍ୟାଗମହାର ଏବେ ଫଳିଲା ଯୋଗେଶ୍ୱର ଏ ରୂପେ ବିପୁଳେ ସୁନ୍ଦରୀ ଶୋକ ସାଗରେ ତନୁ ଘାରି ସେ ଅର୍ଚି ଦେବୀ ଜ୍ଞାନବତୀ ତକ୍ଷଣେ ଧୀର କରି ମତି ପର୍ବତ ପ୍ରାନ୍ତି ଚିନ୍ତା କଲେ ସ୍ୱାମୀଙ୍କୁ ତହିଁ ନିବେଶିଲେ ମୁଖାଗ୍ନି କରି ବିଧି ମତେ ସ୍ନାନ ଉଦମ କ୍ରିୟା ଅର୍ଥେ ସୂର୍ଯ୍ୟଙ୍କୁ କରି ଅଗ୍ରଦାନ ଯେ କର୍ମ ଯେ ବିଧି ବିଧାନ ଦେବଙ୍କୁ କରି ନମସ୍କାର ସୁପୁଟେ ଯୋଗ ବେନିକର ଏ ସର୍ବସାରିହୀନ ସୁନ୍ଦରୀ ଅଗ୍ନିକୁ ପ୍ରଦକ୍ଷିଣ କରି ପ୍ରବେଶ ଅଗ୍ନି ମଧ୍ୟେ ଯାଇ ଯେବେ ଦେଖନ୍ତି ଶୂନ୍ୟ ଥାଇ ସିଦ୍ଧି ଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର ଯେ ଯାହା ମତେ କରି ସ୍ଥିତି ଆନନ୍ଦେ ସ୍ଫୁରେ ବରସନ୍ତି ଦୁନ୍ଦୁବି ବାଦ୍ୟ ନାଦ କରି ରଙ୍ଗେ ଚାଲନ୍ତି ଅପସରି ମଙ୍ଗଳାୟ ଶୁଦ୍ଧ କଳେ ସେ ପତି ପତ୍ନୀ ଏକ ମେଳେ ଆକାଶେ ଯାଇ ଦେବ ଯାଏ ଯେହ୍ନେ ଉଡ଼ିତ ନବ ଘରେ ଦେବେ ଆନନ୍ଦେ ସ୍ତୁତି ଭଣି ଶିରେ ନିବେଶି ବେନି ପାଣି ପ୍ରସନ୍ତି ଦେବୀ ଜଣେ ଜଣେ ଆନନ୍ଦେ ଅଶ୍ରୁହୁଳ ଲୋତକେ ଧନ୍ୟ ସାଧବୀ ପତିବ୍ରତା ସ୍ୱାମୀ ସେବାରେ ଅନୁରତା ତେଜିଣ ଅଚହଳ ବିଭୂତି ସ୍ୱାମୀଙ୍କ ସଙ୍ଗ ହତେ ଚଳନ୍ତି ତେଣୁ ଏ ପୂର୍ବ ତପ କଲେ ତେଣୁ ଦେବଙ୍କୁ ହୃଦୟ ଗଲେ ଅଜେଶନେ ଲକ୍ଷ୍ମୀ ନାରାୟଣ ଏ ଦେବୀ ଦିଶହନ୍ତି ତେସନ ଲକ୍ଷ୍ମୀ ସଦୃଶ ଏ ଯୁବତୀ ଲଭିଲା ଏକାହାଙ୍କର
ଏକାହାଙ୍କ ଭକତି ଯେଣୁ ସୁକର୍ମ କରିଛନ୍ତି ତେଣୁ ଲଭିଲେ ହେ ନିଜ ପତି ଧନ୍ୟ ସେ ମର୍ତ୍ୟ କର୍ମ ଭୂମି ଅଳ୍ପ ଆୟୁ ସେ ହେ ପ୍ରାଣ ଜନ୍ମି ସ୍ୱଧର୍ମ କର୍ମ ଆଦରନ୍ତି ସକଳ ଆପହଦୁ ତରନ୍ତି ନିଷ୍ଫଳ ଅଟେ ହେ ଯେଉଁ ନର ସ୍ୱାଧବ ସ୍ୱର୍ଗ ପର୍ବଗ ନୋହେ ଦୂର ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାହାନ୍ତେ ଭକତି ସ୍ୱର୍ଗାଦି ଭୋଗ କିବା ତାର ଯହିଁ ବସନ୍ତି ଭକ୍ତ ନର କୃଷ୍ଣ ଚରିତ ନିତ୍ୟ ଭାବି ରୋମ ପୁଲକେ ହେ ଅଶ୍ରୁବ୍ରତୀ ନିର୍ମଳ ହୋଏ ହେ ବୁଦ୍ଧିମତୀ ଅଜ୍ଞାନ ମୋହ ନିସାରନ୍ତି ଏ ଭାବ ନଘେ ହେ ନିଜେ ଚିତେ ସେ ଦୁଃଖ ସାଗରରେ ପଡ଼ନ୍ତି ସେ ଆମି ବୋଧ ଭାଗୀ ହୋଇ ଯେ ନିତ୍ୟ ବିଷୟ ଏ ଜନ୍ମଇ ହେମନ୍ତେ ଶୁଣ ହେ ବିଦୁର ସେ ଦେବ କାମିହିନି ବିଚାର ସେ ଅର୍ଛି ଦେବୀ ହିଙ୍କି ସ୍ତୁବନ୍ତି ପ୍ରବେଶପତି ଲୋକ ସତୀ ସେ ପୃଥୁଭକ ହତ ଉତ୍ତମ ଯାହାଙ୍କ ଚରିହିତ ଉତ୍ତମ ବର୍ଣ୍ଣିତ ତାହାଙ୍କ ଚରିତ ଶ୍ରବଣେ ହୁଏ ହେ ସୁଦଚିତ ସେ ପୃଥୁ ପୁଣ୍ୟ ଉପାଖ୍ୟାନେ ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନେ ସେ ପୃଥୁ ପଦ କୁଲବନ୍ତି ଜନ୍ମ ମରଣୁ ନିସ୍ତରନ୍ତି ଏ ଚାରି ବର୍ଣ୍ଣ ମଧ୍ୟେ ଗତେ ପଢ଼ନ୍ତି ଶୁଣନ୍ତି ନିଜେ ନିତ୍ୟେ ସେ ସର୍ବକାଳେ ହେ ସିଦ୍ଧି ହୁଏ ସିଦ୍ଧି ସକଳ ପୂର୍ଣ୍ଣ ସେ ପ୍ରସିଦ୍ଧି ଯେ ବିପ୍ରଜନ ଏହା ପଢ଼େ ବ୍ରହ୍ମପଦକୁ ଲଭେ ଉଡ଼େ ବ୍ରହ୍ମପଦକୁ ଲଭେ ଦୃଢ଼େ କ୍ଷତ୍ରିୟ କଲେ ହେ ଅଧ୍ୟୟନ ରାଜତ୍ୱ ଉପହରେ ସେ ପୁଣ ଗାୟକ କଲେ ହେ ବିସର୍ଜନ କୃଷାଦିକା କାଣି ନିପୁଣ ସେ ଜ୍ଞାନୀ ଜନେ ହେ ଶ୍ରେଷ୍ଠ ହୋଇ ଧର୍ମାର୍ଥୀ ଜୀବ ବନେ ଜିଅଇ ଶ୍ରବଣେ ଶ୍ରୁତ ହୋଇ ସୁଖେ ଭକତ ମଧ୍ୟେ ହେ ତାକୁ ଲେଖେ ତ୍ରିକାଳ ଶ୍ରବଣ କୀର୍ତ୍ତନ ଯେ ନର ନାରୀ ସୁଧ ମନ ସକଳ କାମାର୍ଥୀ ଲଭନ୍ତି ଭୋଗାନ୍ତି ବୈକୁଣ୍ଠ ବସନ୍ତି ନିର୍ଦ୍ଦେଶ ଅପୃହୃତିକ ଜନ ଲଭେ ଅପୂର୍ତ ବହୁ ଧନ ଅକୀର୍ତ୍ତମନ୍ତେ ହେ ଯେବା ଜନ ଶ୍ରବଣେ ଲଭେ ହେ କୀର୍ତ୍ତିମାନ ସେ ଶେଣ ପୃଥର ଚରିତ ଶ୍ରବଣ ମୁଖ ସୁପଣ୍ଡିତ ଆଜେ ପ୍ରତିଦିନ ଅଧ୍ୟୟନ୍ତେ ଅଶୁଭ କର୍ମ ବିନାଶନ୍ତେ ଆଯଶ ଆୟୁଧ ଧନ ଆର ଶ୍ରବଣେ ପଢ଼େ ହେ ନିରନ୍ତର ଅପର ଧର୍ମ ଅର୍ଥ ଚାହିଁ ଲଭନ୍ତି ତ୍ରିପାହାତ ନିବାରି ଯେବେ କ୍ଷତ୍ରିୟ ହରିପୁ ଭୟେ ଶ୍ରବଣେ ଚତୁର୍ଦିଗ ଲୟେ ଏ ସର୍ବକର୍ମ ଫଳ ପାଇ ଯେ ଅବା ନିରହତେ ଶୁଣଇ ଏ ପୁଣ୍ୟ ପୃଥ୍ୱୀ ରଚରିତ ସତ୍ୟ ବିଶୁଦ୍ଧ ହୋଏ ଚିତ ପଠନ କରେ ହେ ଯେବା ପ୍ରାଣୀ ସୁସାଧୁ ମଧ୍ୟ ହେ ତାକୁ ଗଣି ଯେ ମୁଖେ କରହନ୍ତି ଗାୟନ ବିଶୁଦ୍ଧ ତାହାଙ୍କ
ବିଶୁଦ୍ଧ ହୋଏ ହେ ବୁଦ୍ଧି ମନ ତାର ଅଶେଷ ପୁଣ୍ୟମୟେ ବିପ୍ରେ କଲ୍ୟାଣ ତାର ହୋଏ ବ୍ରାହ୍ମଣ ମୁଖୁ ଯେବେ ଶୁଣି ଅନ୍ୟତ୍ର ଚତୁର୍ହୁ ଗୁଣ ଜାଣି ବିପ୍ର ପୂଜନେ ହେ ହରିତୋଷ ତାଙ୍କୁ ନ ଲାଗେ ହେ ଗୁଣ ଦୋଷ ଶୁଣ ବିଦୁର ସାବଧାନେ ସେ ପୃଥୁ ଚରିହିତ ଆଖ୍ୟାନେ ଅମୃତ ରସମୟ ଗୀତ ଶ୍ରବଣେ ନିସ୍ତହରେ ପତିତ ପାର୍ଥିବ ଗତି ହୋଏ ତାର ସ୍ୱର୍ଗ ପବନ ନୋହେ ଦୂର ଏ ମୋହ ସଂସାର ତାରଣେ ଅନ୍ୟଥା ନାହିଁ ଉଦାହରଣେ ଚତୁର୍ଥ ସ୍କନ୍ଧ ଭାଗବତ ବିଂଶିତ ଅଧ୍ୟାୟ ଚରିତ୍ର ମୈତ୍ରେୟ ବିଦୁର ସମ୍ବାଦେ ଶ୍ରବଣେ ସର୍ବଣେ ଖଣ୍ଡ ହଇଆ ପଦ ଶୁଣନ୍ତେ ତୁଟେ ହେବ ଭବ ବ୍ୟଥା ଶ୍ରବଣେ ପାପ ବନ୍ଧ ଛେଦା ହରିଚରଣ ଆଶ୍ରୟ କର ସକଳ ପାପ ଦେହ ଦୂର ସୁଜନେ ଥିଏ ଥାରେ ରସ ଭଣଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାହଂସ୍ୟା ସଂହିତାୟା ଚତୁର୍ଥ ସ୍କନ୍ଧେ ତ୍ରୟୋବିଂଶ ଅଧ୍ୟାୟ ଚତୁର୍ବିଂଶ ଅଧ୍ୟାୟ ଚତୁର୍ଥ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ ମୈତ୍ରେୟ ଉବାଚ ବୋଲ ପ୍ରାଣନ୍ଦବାର ହରି ବୋଲ ମୈତ୍ରେୟ କହନ୍ତି ବିଦୁର ଯେ ପଞ୍ଚ ପୃଥ୍ୱୀଙ୍କ କୁମର ବିଜିତ ଅଶ୍ୱ ନାମ ଯାର ବସିଲା ନୃପ ଆସନ ବୀର ତାର ଅନୁରାଜା ରତି ଭ୍ରମ ରାଜା ବିଭାଜେ ହେ ଯଥାଚିତ ଉତ୍ତର ଦକ୍ଷିଣ ପଶ୍ଚିମ ପୂର୍ବାଦି ତାର ଅନୁକ୍ରମ ହର୍ଯାଜ ନାମେ ହେ ଯେ କୁମର ତାହାକୁ ପୂର୍ବେ ହେ ଅଧିକାର ଧର୍ମ କଳୁଷ ଦେହ ପୁର ଦକ୍ଷିଣ ଦିଗେ ହେ ସେ ଅଧିପ ପଶ୍ଚିମେ ବୃକୁ ନୃପ ରାଜା ଉତ୍ତର ଦିଗେ ହେ ହର ବ୍ରଣିତା ବିଜେତ ଅଶ୍ୱ ନାମ ଯାର ସେ ଷଷ୍ଠ ପୃଥୁଙ୍କ କୁମର ଦ୍ୱିତୀୟ ଅନ୍ତର୍ଧାନ ନାମ ତାହାଙ୍କୁ ଦେଲେ ହେ ସୁରତମ ଶୁଣ ବିଦୁର ହରି ଚିତ ନାମେ ମୈତ୍ରେୟ ପାଦଗତ ओम नमो भगवते वासुदेवाय ओम नमो भगवते वासुदेवाय श्री कृष्णाय गोविंदाय गोपनाथ बल्लभाय ओम नमो भगवते वासुदेवाय तुमेव माता च पिता तुमेव बन्धु च सखा तुमेव विद्यं द्रविणं तुमेव सर्वं मम देव ओम श्री गणेशाय नमो ओम नमो भगवते वासुदेवाय श्री कृष्णाय गोविंदाय गोपनाथ बल्लभाय ओम नमो भगवते वासुदेवाय।